ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣିଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। DL କିମ୍ବା ଗାଡ଼ି ରେଜିଷ୍ଟ୍ରେସନ୍, RTO ସହ ଜଡ଼ିତ 58 ସେବା ପାଇଁ ଏହି ନୂତନ ସୁବିଧା ଉପଲବ୍ଧ। ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ୍ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ RTO ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି ଯାହା ସାହାଯ୍ୟରେ ଆପଣ ଅନଲାଇନ୍ ହିଁ ଏହିସବୁ ସେବାଗୁଡ଼ିକୁ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱେଚ୍ଛାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ ତାହା ହେଉଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ କପି ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ଏହା ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସର ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ। ତେବେ September 16 ମନ୍ତ୍ରାଳୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କ ପାଖରେ ଆଧାର ନମ୍ବର ନାହିଁ ସେ ଅନ୍ୟ କିଛି ପରିଚୟପତ୍ର ଦେଖାଇ ସିଧାସଳଖ ସେବା ପାଇପାରିବେ। ମନ୍ତ୍ରାଳୟ କହିଛି ଯେ ସରକାରୀ କାର୍ଯ୍ୟାଳୟକୁ ନଯାଇ ଏପରି ସେବା ଯୋଗାଇବା ନାଗରିକଙ୍କ ମୂଲ୍ୟବାନ ସମୟ ବଞ୍ଚାଇବ। ଏହା ବ୍ୟତୀତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ, ଯାହା କାର୍ଯ୍ୟର ପ୍ରଭାବକୁ ବଢ଼ାଇବ। ଆଜିର ଖବରକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।